ଜୟନ୍ତ ବାଳାସମୟ ନଥାନ୍ତ। ମୁଁ ବାପାଙ୍କ ପ୍ରଚେଷ୍ଟା ଯୋଗୁଁ ବାଳାସମୟ ରହିକି ନହେଲେ ଏବେ କେଉଁଠି ମୂଲିଆ ମଜୁରିଆ ଭାବେ କାମ କରୁଥାନ୍ତି। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ ସମସ୍ତଙ୍କ ସ୍ୱପ୍ନ କେବେ ପୂରଣ ହୁଏ ନାହିଁ। କିନ୍ତୁ ଜୀବନରେ ଏମିତି ବି କିଛି ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ ଅଛି ଯିଏ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ଜୀବନରେ ଖୁସିର ରଙ୍ଗ ଭରି ଦିଅନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଛୋଟବେଳୁ ନିଜ ମାଆକୁ ହରାଇ ଅନାଥ ଆଶ୍ରମରେ ରହୁଥିବା ଜୟନ୍ତଙ୍କ ଜୀବନରେ। ଏ ହେଉଛନ୍ତି କଟକ ନୂଆପଡ଼ା ଅଞ୍ଚଳରେ ଥିବା ଉତ୍କଳ ବାଳାଶ୍ରମର ଅନ୍ତେବାସୀ ଜୟନ୍ତ କୁମାର ଭୋଇ। ଘର ତାଙ୍କର କଟକ ଜିଲ୍ଲା କନ୍ଦରପୁରରେ। ସେ 5 ବର୍ଷ ବୟସରେ ହୋଇଥିବା ବେଳେ ନିଜର ମାଆଙ୍କୁ ହରାଇଥିଲେ। ବାପା ଦିନମଜୁରିଆ ହୋଇଥିବାରୁ ପିଲାର ଯତ୍ନ ନେବା ସମ୍ଭବ ହେଉନଥିଲା। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ଜୟନ୍ତଙ୍କୁ ଉତ୍କଳ ବାଳାଶ୍ରମରେ ଛାଡ଼ି ଦେଇଥିଲେ ବାପା। ହେଲେ ଜୟନ୍ତଙ୍କ ଭିତରେ ଅପାର ପ୍ରତିଭା, ପାଠ, ନାଚ, ଗୀତ, ଖେଳ, ବକ୍ତୃତାରେ ଥିଲା ତାଙ୍କର ରୁଚି। ଆଉ ସ୍ୱପ୍ନ ଥିଲା ଇଞ୍ଜିନିୟରିଂ ପାଠ ପଢ଼ିବା। ମ୍ୟାଟ୍ରିକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଡିପ୍ଲୋମାରେ 90% ରଖି ବାଳଶ୍ରମ ଅଧୀକ୍ଷକଙ୍କ ସହଯୋଗରେ ଓଜେଇ ଦେଇ କୃତିତ୍ୱ ହୋଇଥିଲେ। ଏବେ ସେ ଉତ୍କଳ ବାଳାଶ୍ରମ ଓ ଜିଲ୍ଲା ପ୍ରଶାସନର ସହାୟତାରେ ଗଜପତି ଜିଲ୍ଲା ପାରଳ ଖେମୁଟିର ପାରଳ ମହାରାଜା ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଛନ୍ତି। ଆଗାମୀ ସମୟରେ ଭଲ ଆଇଏଏସ୍ କିମ୍ବା ଆଇପିଏସ୍ ଅଫିସର ହେବାର ସ୍ୱପ୍ନ ମଧ୍ୟ ଦେଖିଛନ୍ତି ଜୟନ୍ତ। ହଁ, ବିଟେକ୍ ସରିଲା ପରେ ମୋର ଏମ୍ ରହିବ, ମୁଁ ଆଇଏଏସ୍ ପାଇଁ କୋଚିଂ ନେବି, ତାପରେ ଯଦି ହେବ ଗେଟ୍ ଦେବି। ଆଇଏଏସ୍ ପାଇଁ ଆଇଏଏସ୍ ଅଫିସର ହେବାର ଗୋଟେ ବହୁତ ବଡ଼ ଆଶା ଅଛି। ଏବେ ଯେଉଁ ସ୍ୱପ୍ନ ଦେଖୁଛି, ମୋ ସ୍ୱପ୍ନ ଏଇଟା କେବଳ ମୋ ସ୍ୱପ୍ନ ନୁହଁ, ମୋ ଗୁରୁମାନଙ୍କର, ମୋ ମାଆମାନଙ୍କର ବି ସ୍ୱପ୍ନ। ମୋ ଜୀବନ ଗଢ଼ିଆରେ ଡିସିପିଓ ମ୍ୟାଡ଼ାମ୍ଠୁ ନେଇକି CWC ମ୍ୟାଡ଼ାମ୍, CWC ଚେୟାରପର୍ସନ୍ ଥିଲେ ବିକାଶ ମହାପାତ୍ର, ଏବେ ମୋ ମାମା ଅଛନ୍ତି ପ୍ରଜ୍ଞାନସିନୀ ପ୍ରଧାନ, ଏମିତିକି ଭବାନୀ ଶଙ୍କର ଚୟିନୀ, ତାଙ୍କୁ ଗୋଟେ ବହୁତ ବଡ଼ କ୍ରେଡିଟ୍ ଯିବ। ସେ ବିଜୁ ଶିଶୁ ସୁରକ୍ଷା ଯୋଜନାରେ ମୋ ନାଁଟା ସାଙ୍ଗେ ସାଙ୍ଗେ ଲେଖିଦେଲେ। 1978 ବାରଙ୍ଗରୁ ନୂଆପଡ଼ାରେ ସ୍ଥାନାନ୍ତରିତ ହୋଇଥିଲା ଉତ୍କଳ ବାଳାଶ୍ରମ। ଏଠି ରୁହନ୍ତି ମୁକ, ବଧିର, ଦୃଷ୍ଟିହୀନ ଓ ଅନାଥ ପିଲା। ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିବା ସହ ଲକ୍ଷ୍ୟସ୍ଥଳୀକୁ ପହଞ୍ଚାଇବାରେ କାର୍ଯ୍ୟ କରେ ଏହି ବାଳାଶ୍ରମ। 250 ଜଣ ଅନ୍ତେବାସୀ ବିଶିଷ୍ଟ ଏହି ବାଳାଶ୍ରମରେ ବର୍ତ୍ତମାନ ରହୁଛନ୍ତି 100 ଜଣ ଅନ୍ତେବାସୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଏଠି ରହିଛି। ଏହି ବାଳାଶ୍ରମର ଅନେକ ପିଲା ଏବେ ବିଭିନ୍ନ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ସହାୟତା ମିଳୁଥିବା ବେଳେ ଜୟନ୍ତଙ୍କ କ୍ଷେତ୍ରରେ ମଧ୍ୟ ଜିଲ୍ଲାପାଳ ନିଜେ ବିଜୁ ଶିଶୁ ସୁରକ୍ଷା ଯୋଜନାରେ ପାଠପଢ଼ା ବାବଦରେ 35,000 ଟଙ୍କାର ସହାୟତା ଦେଇ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଉତ୍କଳ ବାଳାଶ୍ରମ ଅଧୀକ୍ଷକ ପ୍ରଜ୍ଞାସିନୀ ପ୍ରଧାନ। ତା ଭିତରେ ଥିବା ବହୁତ କିଛି ପ୍ରତିଭା, ଯେମିତିକି 10ମ ଶ୍ରେଣୀରେ ସବୁଠୁ ଭଲ ମାର୍କ ରଖିବା, ଦେନ୍ ପୁଣି ଆଡମିନିଷ୍ଟ୍ରେଟିଭ୍ର ହେଲ୍ପରେ ସେ ଡିପ୍ଲୋମା କ୍ଲିଅର କରିବା, ଡିପ୍ଲୋମା କ୍ଲିଅର ୱିଦିନ୍ 90% ଅଫ୍ ଡିପ୍ଲୋମା, ଦେନ୍ OJEE କ୍ଲିଅର କରିକି ନାଓ ସେ ବହୁତ ଭଲ ଭାବରେ ଭଲ ରାଙ୍କ ରଖିକି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ବରହମପୁରରେ ଅଣ୍ଡର ଏ ସ୍କିମ୍ ଅଫ୍ ବିଜୁ ଶିଶୁ ସୁରକ୍ଷା ଯୋଜନା ସେ ଜଏନ୍ କରିଛି। ଇଟ୍ସ ଏ ଗୁଡ୍ ଅପରଚ୍ୟୁନିଟି ଟୁ ଫର୍ ହିମସେଲ୍ଫ ଅଲସୋ, କି ସେ ନିଜେ ଚାହୁଁଛି ସେ OPSC କିମ୍ବା UPSCର ପ୍ରିପେୟାର କରିବ ବୋଲିକି। ଜୟନ୍ତଙ୍କ ଭଳି ଅନ୍ୟ ଅନ୍ତେବାସୀ ଦେଖିଥିବା ସ୍ୱପ୍ନ ସାକାର ହେଉ ବୋଲି ଅର୍ଗସ୍ ପକ୍ଷରୁ ମଧ୍ୟ କାମନା କରାଯାଉଛି। କଟକରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।